ଜନତାରେ କଂଗ୍ରେସ କୁ ନଷ୍ଟ କରିବା ପାଇଁ ଏ ବାପା ପୁଅଙ୍କର ଚକ୍ରାନ୍ତ କଂଗ୍ରେସ ଦଳ ପାଇଁ କଂଗ୍ରେସ ଦଳର ଯୋଉ ନେତୃତ୍ୱ ନେଉଥିଲେ ତାଙ୍କୁ ଜଟଣୀ ମାଟିରୁ ନବେ ମସିହାରେ ବିଦା କରି ଦିଆଗଲା। ଆମେ ସହାରୁ ଜଟଣୀର ଯୋଉ ଏମ୍ଏସ୍କୁ ନେଇ ଲଢେଇ କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ସାଙ୍ଗରେ ଅଛୁ, ଲଢେଇ କରିକି ଆସିଛୁ ବାରମ୍ବାର। ପାଞ୍ଚଥର କାଉନସିଲର ଭାଇସ ଚେୟାରମ୍ୟାନ, ଦୁଇ ଥର ଚେୟାରମ୍ୟାନ ଆମେ ଆପ୍ଲାଏ କରିଛୁ ଟିକେଟ। ଇଏ ମନା କଲେ ଆମେ ଲଢିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନ କଲେ ଲୋକ ଠିକ ଅଛନ୍ତି। ତେଣୁ ନଟରପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଦାବି ରହିବ ଆମର ହକ। ଯଦି କୌଣସି ଲୋକ ଜଟଣୀ ଯିବ, ଶିକ୍ଷତର କରି ଦିଆଯିବ, ବରଦାସ୍ତ କରି ଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ? ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ ଆଚ୍ଛା ବରଦାସ୍ତ କରାଯିବନି ଅନ୍ୟାୟକୁ। କାହାର ଦମ ନାହିଁ ସମୟ ପାଇଁ। ତାପରେ ଆସିଗଲେ କଂଗ୍ରେସକୁ, ଏଠି କଂଗ୍ରେସକୁ ନଷ୍ଟ କରିବା ପାଇଁ ଜଟଣୀ କଂଗ୍ରେସକୁ। ଏଠି ଯୋଉ ବିଧାୟକ ଅଛନ୍ତି ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏସବୁ ଧନ୍ଦା କରୁଛନ୍ତି। ସୁରେଶ କୁମାର ରାଉତରାୟ ଆଉ କିଏ, ଯାହାର ତିନି ତିନିଟା ମୁହଁ, ଆଜ୍ଞା ତିନି ତିନି ପ୍ରକାର କଥା, ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପରବେଳାକୁ ଗୋଟେ କଥା, ପ୍ରତିଶ୍ରୁତି ମତେ ଦେଇଥିଲେ ମୋ ପିଲା ଚାକିରି କରିଛନ୍ତି, ଏଇ ଥରକ ମତେ ଜିତା, ଆରଥର ପଟୁ ତୋର। ଯଦି ଚାଲିଛି ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ, ଆମ ହକକୁ ଯିଏ ଛଡ଼େଇକି ନେବ ଆମେ ତାକୁ ପୁରା ଏକାଥରେ ଚିଞ୍ଜତ୍ର କରିଦେବୁ। ଯିଏ ଯିବ ଜଟଣୀକି ଟିକେଟ ନେଇକି ଆମ ବ୍ୟତୀତ ସିଦ୍ଧାର୍ଥ ବାବୁ ଠିଆ ହେବେ। ଆରେ ଏତେ ହକଦାର ବଇଛି ଜଟଣୀର 1992 ମସିହାରୁ, ଯାଆନ୍ତୁ କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗୋଟୁଆକୁ ତାହେଲେ ମୁଁ ଏଠି ରହିଯିବି। ଏଠି ଲଢିବୁ ଆମେ, ଫାଇଦା ନେବେ ବାହାର ଲୋକ ଆସିକିରି, କଂଗ୍ରେସକୁ ବଞ୍ଚାଇକି ରଖିଛୁ। ଆରେ ଭାଇ କିଏ କୋଉଠି ଛିଡ଼ା ହବ? ଆମେ କଂଗ୍ରେସରେ ଅଛୁ, ସବୁ ଛାଡ଼ିବୁନି ଆମେ କୋଉଠି ଦେଲେ କିଛି ନାହିଁ। ଆମେ ତା ବିରୁଦ୍ଧରେ ଆମେ କାହିଁ ଆସିବୁ? ଆମ ହକ ଅଛି, ଆମେ ଆମ ଅଫିସ୍କି ଆସିଛୁ, ଅଫିସରେ ଆସିକି ଦେଖୁଛୁ ଗୋଟେ ଜାଗା ବେପାରୀ ମାଫିଆ ବହୁ ଗରିବ ଲୋକଙ୍କର ଜାଗା ଲୁଟନ କରିଛି, ତାକୁ ଆଣିକିରି ବର୍ତ୍ତମାନ କଂଗ୍ରେସରେ ମିଶିଆ ସନ୍ତୋଷ ଜେନା ବାର ଦୁଆର ଶୂନ୍ୟ ପିଲା ହଉଛି ସେ ବୁଲି ବୁଲିକିରି। ଯଦି ତମେ ଦଳ ଅନ୍ୟାୟ ଚାଲିଛି ଜଟଣୀ ବେଲା କଣ କଲା ବେଲା ପୁଣି ନବେ ମସିହାକୁ ମନେ ପକେଇବେ? ବାପା ପୁଅ ସବୁ ମନେ ପକେଇବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।